କାନ୍ଦିଲେ ଅର୍ପିତା ମୁଖାର୍ଜୀ। ପାର୍ଥ କହିଲେ, ମୁଁ ଟଙ୍କାଟିଏ ହେଲେ ଖାଇ ନାହିଁ, ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅ। ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀଙ୍କ ଜାମିନ ଉପରେ ଶୁଣାଣି ବେଳର ଘଟଣା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଜେଲ୍ରେ ବନ୍ଦ ଥିବା ପୂର୍ବତନ ମନ୍ତ୍ରୀ ତଥା ମମତା ବାନାର୍ଜୀଙ୍କ ଘନିଷ୍ଠ ପାର୍ଥ ଚାଟାର୍ଜୀ ଓ ତାଙ୍କର ଅତ୍ୟନ୍ତ ନିବିଡ଼ ଅର୍ପିତା ମୁଖାର୍ଜୀଙ୍କ ଜାମିନ ପାଇଁ ତଳ କୋର୍ଟରେ କରାଯାଇଥିବା ଆବେଦନ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉଭୟଙ୍କୁ ଜାମିନ ଆବେଦନକୁ ବିରୋଧ କରିଛି। ଏହି ଦୁର୍ନୀତି ମାମଲା 100 କୋଟି ଟଙ୍କାର ହୋଇଥିବା କାରଣରୁ ଏହି ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ଦିଆଯିବା ଉଚିତ ନୁହେଁ ବୋଲି ଇଡି କୋର୍ଟରେ ଯୁକ୍ତି ବାଢ଼ିଛି। ତେବେ ଏହି ଜାମିନ ଆବେଦନର ଶୁଣାଣି ବେଳେ ଅର୍ପିତା ଭୋ ଭୋ ହୋଇ କାନ୍ଦିବାର ଦେଖିବାକୁ ମିଳିଥିଲା। ସେ ବିଚାରପତିଙ୍କୁ କହିଥିଲେ ଯେ ତାଙ୍କ ଫ୍ଲାଟ୍ରେ ଏତେ ଟଙ୍କା କେଉଁଠାରୁ ଆସିଲା ସେ ବିଷୟରେ ସେ ଆଦୌ ଜାଣିନାହାନ୍ତି। ତେବେ ପାର୍ଥ ଚାଟାର୍ଜୀ ମଧ୍ୟ ଏକ ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ତାଙ୍କୁ କେହି ଷଡ଼ଯନ୍ତ୍ର କରି ଏହି ମାମଲାରେ ଫସାଇଛନ୍ତି, ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି। ସେ କହିଛନ୍ତି ଯେ ମନ୍ତ୍ରୀ ହେବା ପୂର୍ବରୁ ସେ ବିରୋଧୀ ଦଳର ନେତା ମଧ୍ୟ ଥିଲେ। ଇଡି ମୋର ଘରେ 24 ଘଣ୍ଟା ଧରି ରେଡ୍ କଲା, ହେଲେ କିଛି ପାଇନଥିଲା। ତେଣୁ ମୋତେ ଜାମିନ ଦିଆଯାଉ, ଯାହାଦ୍ୱାରା ମୁଁ ଶାନ୍ତିରେ ବଞ୍ଚିପାରିବି। ପାର୍ଥ ଆହୁରି କହିଛନ୍ତି ଯେ ସେ ବର୍ତ୍ତମାନ ଯାଏ ସବୁବେଳେ ଇଡିକୁ ଯାଞ୍ଚରେ ସହଯୋଗ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ। ସେ କହିଛନ୍ତି ଯେ ମୁଁ ନିଜେ ଆଇନର ଛାତ୍ର, ମୋତେ ସ୍କଲାରସିପ୍ ମଧ୍ୟ ମିଳିସାରିଛି, ତେଣୁ ମୁଁ ଦୁର୍ନୀତି କିପରି କରିବି ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଁ ଟଙ୍କାଟିଏ ହେଲେ ଖାଇ ନାହିଁ, ତେଣୁ ମୋତେ ଜାମିନ ଦିଆଯାଉ ବୋଲି ସେ କହିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ ଜାମିନ ଆବେଦନକୁ ବିରୋଧ କରି କହିଛି ଯେ ପାର୍ଥ ଚାଟାର୍ଜୀ ଏହି ମାମଲାରେ ଯାଞ୍ଚରେ ଆଦୌ ସହଯୋଗ କରୁନାହାନ୍ତି। ଏହା ଏକ ବଡ଼ ଦୁର୍ନୀତି ଓ ଏଥିରେ ଅନେକ ଜିନିଷର ରହସ୍ୟ ଉଦ୍ଘାଟନ ହେବାକୁ ବାକି ରହିଛି, ତେଣୁ ଜାମିନ ଆଦୌ ଦିଆଯିବା ଉଚିତ ନୁହେଁ। ଏମାନଙ୍କୁ ଜାମିନ ପ୍ରଦାନ କଲେ ସାକ୍ଷୀ ଓ ପ୍ରମାଣ ଉପରେ ପ୍ରଭାବ ପଡ଼ିବ ବୋଲି ଇଡି କୋର୍ଟରେ କହିଛି। ଗତ ଜୁଲାଇ ମାସ 23 ତାରିଖ ଓ 28 ତାରିଖ ଦିନ ଇଡି ପକ୍ଷରୁ ଅର୍ପିତାଙ୍କ 2ଟି ଫ୍ଲାଟ୍ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଇଡି ନଗଦ 49 କୋଟି ଟଙ୍କା ଜବତ କରିଥିଲା। ଅନ୍ୟପକ୍ଷରେ ଇଡି ସୂତ୍ରରୁ ପ୍ରକାଶ ଯେ ଅର୍ପିତା ପଚରାଉଚରା ବେଳେ କହିଛନ୍ତି ଯେ ସବୁ ପଇସା ପାର୍ଥ ଚାଟାର୍ଜୀଙ୍କର, ଏ ସମ୍ପର୍କରେ ତାଙ୍କୁ କିଛି ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।